ଚାଲନ୍ତୁ ଆଜି ବିନା ତେଲରେ ପାମ୍ପଡ଼ ଭାଜିବା ବା ପାମ୍ପଡ଼ ସେକିବା। ଆପଣମାନେ ପଣସ ମଞ୍ଜି ବି ପୋଡ଼ିକି ଖାଇପାରନ୍ତି। ଦୁଇଟା ଯାକ ଦେଖେଇବି, ଚାଲନ୍ତୁ ଆଜି ଦେଖିବା। ଆମେ କିଛି ଲୁଣ ନେଇଯିବା କଡ଼େଇରେ, ତାକୁ ଟିକେ ଗରମ ହେଲା ପରେ ତା ଦେହରେ ପାମ୍ପଡ଼ଟାକୁ ଆମେ ଫ୍ରାଏ କରିବା। ଏବେ ଦେଖିବେ ସେ ଧୀରେ ଧୀରେ ହେଇଯିବ। ତା ସାଉଣ୍ଡଟା ବି ଆପଣ ଶୁଣିବେ, ଜାଣିବେ କେମିତି ଲାଗୁଛି। ପୁରା ପାମ୍ପଡ଼ ଯେମିତି ସେମିତି ଟେଷ୍ଟ ବି ଭଲ। ଅଧିକ ଲୁଣ ଲାଗିଥିବ, ଟିକେ ଲୁଣିଆ ଲାଗିବ, ତ ଚେଷ୍ଟା କରିବେ ଲୁଣଟା ଟିକେ ଆପଣ ଝାଡ଼ିଦେବେ। ପଣସ ମଞ୍ଜି ଯଦି ଆପଣ କେଉଁଠି ଗାଁରେ ଦେଖିଥିବେ, ପ୍ରାୟ ପଣସ ମଞ୍ଜିକୁ ସମସ୍ତେ ଚୁଲିରେ ପୋଡ଼ିକି ଖାଆନ୍ତି। ଆଉ ଏବେ ତ ପ୍ରାୟ କେଉଁଠି ଚୁଲି ନାହିଁ, ଆପଣମାନେ ନିଆଁରେ ପୋଡ଼ିବାଠୁ ବେଟର୍ ଆପଣ ଏଇଥିରେ ପୋଡ଼ିବେ। ଭଲ ମଞ୍ଜି ଫାଷ୍ଟ ଚୁଜ୍ କରି ନେଇଯିବେ, ଆଉ ତାକୁ ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇ ଲୁଣ ଭିତରେ ହିଁ ଘୋଡ଼େଇକି ରଖିବେ। ଆଉ ହେଇଗଲା ପରେ ପଣସ